ବ୍ରଜରାଜନଗର ଉପନିର୍ବାଚନ ପାଇଁ କଂଗ୍ରେସ ଦଳ ପକ୍ଷରୁ ମାରାଥନ ପ୍ରଚାର କରୁଥିବାର ଦେଖିବାକୁ ମିଳୁଛି। ଉପନିର୍ବାଚନ ପାଇଁ ଦିନ ଯେତେ ପାଖେଇ ଆସୁଛି, କଂଗ୍ରେସ, ବିଜେପି ଓ ବିଜେଡି ଦଳ ପକ୍ଷରୁ ନିର୍ବାଚନୀ ପ୍ରଚାରକୁ ଅଭିନବ ଉପାୟରେ ପ୍ରଚାର କରି ନିଜ ନିଜ ସପକ୍ଷରେ ନେବା ପାଇଁ ଉଦ୍ୟମ କରୁଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଫଳତା ସହିତ ଶାସକ ଦଳ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ପ୍ରସଙ୍ଗକୁ ଅଣଦେଖା କରୁଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ ହୋଇଛି। କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ବାଚସ୍ପତି କିଶୋର ଚନ୍ଦ୍ର ପଟେଲ ହିଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିକାଶଧାରାକୁ ଆଗକୁ ନେଇପାରିବେ ଓ ସ୍ଥାନୀୟ ସମସ୍ୟା ସମାଧାନ କରିପାରିବେ ବୋଲି ପୂର୍ବତନ କଂଗ୍ରେସ ପିସିସି ସଭାପତି ବୀରେନ ସେନାପତି ତାଙ୍କର ବକ୍ତବ୍ୟରେ ପ୍ରକାଶ କରିଥିଲେ। ବ୍ରଜରାଜନଗର ଉପନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ଦଳୀୟ ପ୍ରାର୍ଥୀ ଶ୍ରୀ ପଟେଲଙ୍କୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ଶ୍ରୀ ସେନାପତି ଜନସାଧାରଣଙ୍କୁ ନିବେଦନ କରିଥିଲେ। ଜାତୀୟ କଂଗ୍ରେସର ପ୍ରାର୍ଥୀ, ଅନୁଭବୀ ବରିଷ୍ଠ ନେତା ଆଦରଣୀୟ କିଶୋର ଚନ୍ଦ୍ର ପଟେଲ 100% ବିଜୟୀ ହେବେ ବୋଲି ଆମେ ଦୃଢ଼ ଆଶାବାଦୀ। ଏଇଥିପାଇଁ ଆଶାବାଦୀ, କାରଣ ଗତ 22 ବର୍ଷ ଧରି ବିଜେଡ଼ି, ବିଜେପି 9 ବର୍ଷ ମିଶିକି ରାଜ୍ୟରେ ଶାସନ କରିଛନ୍ତି ଏବଂ ଆଜି ମଧ୍ୟ ବିଜେଡ଼ି ଶାସନରେ ଅଛି ଏବଂ ବିଜେପି କେନ୍ଦ୍ରରେ ଶାସନରେ ଅଛି। ଆଜି ଯେଉଁ ଅବସ୍ଥା, ବ୍ରଜରାଜନଗର ଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ବେକାରୀ କୁହନ୍ତୁ, ଦରଦାମ ବୃଦ୍ଧି କୁହନ୍ତୁ, ବିପର୍ଯ୍ୟସ୍ତ ଅର୍ଥନୀତି କୁହନ୍ତୁ ଏବଂ ରାଜ୍ୟ ସରକାରଙ୍କର ଗୋଟିଏ ପରେ ଗୋଟିଏ ଭ୍ରଷ୍ଟାଚାର, ବିଶେଷ କରି ବ୍ରଜରାଜନଗର ଆଜି ବିଭିନ୍ନ କ୍ଷେତ୍ରରେ ଅବହେଳିତ ହେଇଛି। ଏଠିକାର ଯୁବକମାନଙ୍କ ପାଇଁ ରୋଜଗାରର ସୁଯୋଗ ନାହିଁ। ଏଠି ଏ ସରକାର ଗତ 22 ବର୍ଷ ଭିତରେ ଗୋଟିଏ ହେଲେ କଳକାରଖାନା କରିନାହାନ୍ତି। ଏ ଅଞ୍ଚଳରେ ଆଜି ରହିଛନ୍ତି ନିଜେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ, କିନ୍ତୁ ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଶିକ୍ଷାନୁଷ୍ଠାନ ଅଛି, ଶିକ୍ଷକ ନାହାନ୍ତି। ନାହିଁ ନାହିଁର ଅବସ୍ଥା ଏଠି ସୃଷ୍ଟି କରିଛନ୍ତି ଉଭୟ ବିଜେଡ଼ି ଏବଂ ବିଜେପି ସରକାର। ଆଜି ଲୋକଙ୍କୁ ଭୋଟ ମାଗିବା ପାଇଁ ଆସୁଛନ୍ତି, କିନ୍ତୁ ତାଙ୍କର ଭୋଟ ମାଗିବା ପାଇଁ ବ୍ରଜରାଜନଗରବାସୀଙ୍କ ନୈତିକ ଅଧିକାର ହରାଇଛନ୍ତି। ତେଣୁ ଏ ପରିସ୍ଥିତିରେ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ବ୍ରଜରାଜନଗରବାସୀ ଆଦରଣୀୟ କିଶୋର ଚନ୍ଦ୍ର ପଟେଲଙ୍କୁ ଏ ନିର୍ବାଚନରେ ବିଜୟୀ କରିବେ ଏବଂ ଏ କଥାକୁ ବ୍ରଜରାଜନଗରବାସୀ ଗ୍ରହଣ କରି ତାଙ୍କୁ ଆସନ୍ତା 31 ତାରିଖ ବହୁ ଭୋଟରେ ବିଜୟୀ କରିବେ। ଲଖନପୁରରୁ ରବୀନ୍ଦ୍ର ଏ ଆଶା ସାହୁଙ୍କ ଏବଂ ରିପୋର୍ଟ, ବିଶ୍ୱାସ ଆମର। ପ୍ରଜାକୋର୍ଟ।